15 ଜଣ ପିଏଫ୍ଆଇ ସଦସ୍ୟଙ୍କୁ ମୃତ୍ୟୁ ଦଣ୍ଡାଦେଶ। କେରଳ ବିଜେପି ଓବିସି ଶାଖାର ଜଣେ ନେତାଙ୍କୁ ହତ୍ୟା ମାମଲାରେ ମାୱେଲିକର ଜିଲ୍ଲା ଅଦାଲତ ସବୁ ଦୋଷୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି। ଏମାନେ ସମସ୍ତେ ପ୍ରତିବନ୍ଧିତ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ସଂଗଠନର ସଦସ୍ୟ। 19 ଡିସେମ୍ବର 2021 ବିଜେପି ଓବିସି ମୋର୍ଚ୍ଚାର ସଦସ୍ୟ ରଞ୍ଜିତ ଶ୍ରୀନିବାସନଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ପରିବାର ସଦସ୍ୟଙ୍କ ଆଖି ଆଗରେ ଏମାନେ ଏହି ଘଟଣା ଘଟାଇଥିଲେ। ହତ୍ୟା ଘଟଣାରେ ସିଧାସଳଖ 8 ଜଣ ସାମିଲ ଥିବାବେଳେ ଅନ୍ୟ 7 ଜଣ ଅପରାଧିକ ଗତିବିଧି ସହ ସମ୍ପୃକ୍ତ ଥିଲେ।